ଏଭଳି ଜଣେ ଯୁବକ ମୋ ସହିତ ଅଛନ୍ତି ଯିଏ ନିଜର ସ୍ୱାସ୍ଥ୍ୟ ନିଜର ସୁନ୍ଦରତାକୁ ନେଇ ସର୍ବଭାରତୀୟ ସ୍ତରରେ ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି। ତେବେ ସେ ଆଉ କେହି ନୁହନ୍ତି, ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ବ୍ଲକ ରହଣିଆ ପଞ୍ଚାୟତର ସୁରେନ୍ଦ୍ର ଦାସ। ତେବେ ମୋ ପାଖରେ ଅଛନ୍ତି ସୁରେନ୍ଦ୍ର, ତାଙ୍କ ସହିତ ଏ ବିଷୟରେ ଅଧିକ ଆଲୋଚନା କରିବା, କିଭଳି ରହିଥିଲା ତାଙ୍କର ଯାତ୍ରା, ନିଶ୍ଚିତ ଭାବରେ ସେ ମୋ ପାଖରେ ଅଛନ୍ତି, ଏସବୁ ବିଷୟରେ ଆଲୋଚନା କରିବା। ସୁରେନ୍ଦ୍ର ବାବୁ, ପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପାଇଁ ଆପଣ ଯେଉଁଭଳି ଭାବରେ ନିଜ ରାଜ୍ୟ ତଥା ଜିଲ୍ଲା ପାଇଁ ଗର୍ବ ଗୌରବ ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି, ତ କିଭଳି ଏଇ ଯେଉଁ ଯାତ୍ରା ଥିଲା, କେଉଁଠୁ ଏ କ୍ୟାରିୟର ଆରମ୍ଭ ହୋଇଥିଲା, ଏଇ ଯେଉଁ କାହିଁକି ଏଭଳି ଏକ ଲକ୍ଷ୍ୟ ରହିଲା, ବିଭିନ୍ନ ଅଛି କାର୍ଯ୍ୟ କରିବା ପାଇଁ, କିନ୍ତୁ ଏଇ ଯେଉଁ ବଡି ବିଲ୍ଡର ହେବା ପାଇଁ କାହିଁକି ଲକ୍ଷ୍ୟ ରହିଲା? ନମସ୍କାର। ଫାର୍ଷ୍ଟ କହିବି, ମୁଁ ଯେତେବେଳେ 2008 ମେଟ୍ରିକ ପରୀକ୍ଷା ଦେଇକି ଭୁବନେଶ୍ୱରରେ କାମ କଲି, ଆଲୁମିନିୟମ ଗ୍ଲାସ୍ କାମ, ତା'ପରେ ଜିମ୍ ଗଲି, ଜିମ୍ ଗଲା ପରେ 2018 ଜିମ୍ ଷ୍ଟାର୍ଟ କଲି। ଜିମ୍ ଗଲା ପରେ ସେଠୁ ମୁଁ ଦେଖିଲି ମୋର ସବୁ ବଡ଼ ଭାଇମାନେ ସବୁ ବଡି ବନେଇଛନ୍ତି, ବଡି ବନେଇକି ବଡି ବିଲ୍ଡିଂ ଖେଳୁଛନ୍ତି। ମୋର ବି ଇଚ୍ଛା ହେଲା ମୁଁ ବି ବଡି ବନେଇବି, ମୁଁ ବି ବଡି ବିଲ୍ଡିଂ ଖେଳିକି ଓଡ଼ିଶାର କିଛି ନାଁ କରିବି। ତା'ପରେ ମୁଁ ବି 2018 ଫାର୍ଷ୍ଟ ଓଡ଼ିଶାରେ କମ୍ପିଟିସନ୍ ଖେଳିଲି, ଓଡ଼ିଶାରେ ସେକେଣ୍ଡ ସ୍ଥାନ ଗ୍ରହଣ କରିଥିଲି। ତା'ପରେ ସେଠୁ ମୋର ତା'ପରେ ଓଡ଼ିଶାରେ ଖେଳି ସାରିଲା ପରେ ମୋର ଇଚ୍ଛା ହେଲା ଇଣ୍ଟରନ୍ୟାସନାଲ୍ ଖେଳିବି। ନ୍ୟାସନାଲ୍ ଖେଳିଲା ପରେ ମିଷ୍ଟର ଇଣ୍ଡିଆ ହେଲା ଆମର ହରିୟାଣା ସୋନିପଥ, ସୋନିପଥରେ 1 April 2 ଥିଲା। ତା'ପରେ ମୁଁ ତା ଆଗରୁ ବହୁତ ମାନେ ଡାଏଟ୍ରେ ରହିଲି, ମୋର ଯିଏ ଗୁରୁ ସ୍ମୃତି ରଞ୍ଜନ ନାୟକ ତାଙ୍କର ପ୍ରତ୍ୟେକ କଥାକୁ ମୁଁ ମାନିକି ଚଳିଲି। ତା'ପରେ ମୁଁ ମିଷ୍ଟର ଇଣ୍ଡିଆରେ ମୋ କାଟାଗୋରିରେ 22 ଅଂଶଗ୍ରହଣ କରିଥିଲେ, ମୁଁ ତା ମଧ୍ୟରୁ ଫାଷ୍ଟ ହୋଇକି ଗୋଲ୍ଡ ମେଡ଼ାଲ୍ ହାସଲ କରିଛି। ଆଗକୁ କ'ଣ ଲକ୍ଷ୍ୟ ରହିଛି? ଆଗକୁ ମୋର ଲକ୍ଷ୍ୟ ରହିଛି ଯେ ମୁଁ ଆହୁରି ଆଗକୁ ଓଡ଼ିଶାର ନାଁ କରିବି, ଭଦ୍ରକ ଜିଲ୍ଲାର ନାଁ କରିବି, ସମସ୍ତଙ୍କର ଆଶୀର୍ବାଦ ଅଛି ମୋ ଉପରେ। ତା'ପରେ ମୁଁ ବି ଇଣ୍ଟରନ୍ୟାସନାଲ୍ ଖେଳିବି। ପରିବାର ଲୋକ କେତେ ଖୁସି? ପରିବାର ଲୋକ ତ ଖୁସି ଅଛନ୍ତି, ବାପା ବୋଉ ଖୁସି ଅଛନ୍ତି, ତା'ପରେ ମୋ ଗାଁର ସବୁ ଗୁରୁଜନମାନେ ବି ଖୁସି ଅଛନ୍ତି, ଭାଇମାନେ ଖୁସି ଅଛନ୍ତି, ଆଉ ସମସ୍ତଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଗକୁ ଆହୁରି ବଢ଼ିବି ବୋଲି ମୋର ନିଶ୍ଚୟ ଆଶା ଅଛି। ଆଗକୁ ଆହୁରି ମଧ୍ୟ ଲକ୍ଷ୍ୟ ଅଛି, କିଭଳି ଆଗାମୀ ଦିନରେ ଆହୁରି ଏଭଳି ସ୍ୱର୍ଣ୍ଣପଦକ ହାସଲ କରିବେ ସୁରେନ୍ଦ୍ର, ଏହାକୁ ମଧ୍ୟ ତାଙ୍କର ଆଶା ରହିଛି। ତେବେ କେଉଁଠି ନା କେଉଁଠି ତାଙ୍କ ପରିବାର ମଧ୍ୟ ଏହାକୁ ନେଇ ଖୁସି ଅଛନ୍ତି, ତେବେ ଗ୍ରାମବାସୀ ମଧ୍ୟ ଖୁସି ଅଛନ୍ତି। ତେବେ ମୋ ପାଖରେ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କ ଗାଁର ଜଣେ ଯୁବକ ସୁରେନ୍ଦ୍ର ଦାସ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଯେଉଁ ଗୋଲ୍ଡ ମେଡ଼ାଲ୍ ହାସଲ କରିଛନ୍ତି ବଡି ବିଲ୍ଡର୍, ଆପଣମାନେ କେତେ ଖୁସି ଅଛନ୍ତି? ଧନ୍ୟବାଦ। ଆଉ ମୁଁ ତ ବିଶେଷ କରି ବହୁତ ଖୁସି ଅଛି ଯେ କି ମୋ ପଞ୍ଚାୟତର ମୋ ଗାଁର ମୋର ସାନ ଭାଇ ହିସାବରେ ଏବେ ସେ ବହୁତ ଖୁସି। ଆକ୍ଚୁଆଲି ଆମେମାନେ ସୁନ୍ଦରତା ଶରୀର ଏବଂ ମାନେ ପରିଶ୍ରମ କରିକି କିପରି ସେ ପିଲାଟି ବହୁତ ଉଚ୍ଚକୁ ଯାଉଛି, ତାର ଯେଉଁ କ୍ୟାରିୟର 2008 ସେ ମେଟ୍ରିକ୍ ପରୀକ୍ଷା ଦେଇକି ତାଙ୍କ ଘର ପରିସ୍ଥିତି ଆର୍ଥିକ ପରିସ୍ଥିତି ବହୁତ ସ୍ୱଚ୍ଛଳ ଥିଲା। ସେ ଭୁବନେଶ୍ୱର ଯାଇ ଗୋଟେ ଆଲୁମିନିୟମ କାମ କରୁଥିଲା, କରୁ କରୁ ସେଇ କାମରୁ ସେ ନିଜକୁ ସମ୍ବଳ ଓ ସୁଦୃଢ଼ କରି ସେ ଯେ ଏଇ ସୁସ୍ଥ ଶରୀର କେମିତି ହୋଇପାରିବ ଏବଂ ସୁନ୍ଦର ତା ଶରୀର ରହିବ ସେ ବିଷୟରେ ଅନୁଧ୍ୟାନ କଲା ଯେ କିପରି ମୁଁ ଆଗକୁ ବି କିଛି କରିପାରିବି। ତାର ଯେଉଁ ସାହସ ଦୃଢ଼ ମନୋବଳ ତାକୁ ବହୁତ ଆଗକୁ ନେଇଛି, ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ମୋର ଯେ କି ସେ ଆହୁରି ଆଗକୁ ଆଗକୁ ଯାଉ, ଆମ ଗାଁର ନାଁ କରୁ ଏବଂ ଓଡ଼ିଶାର ବି ନାଁ କରୁ, ଅନ୍ତର୍ଜାତୀୟ ସ୍ତରରେ ବି ଖେଳୁ, ଆହୁରି ବହୁତ ବହୁତ ମେଡ଼ାଲ ଜିତୁ, ଗର୍ବ ଗୌରବର କଥା, ତାକୁ ଭଗବାନ ସଦାଳ ପାଇଁ ତା ଚଲାପଥ କୁସୁମିତ କରନ୍ତୁ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ସୁରେନ୍ଦ୍ର କିଭଳି ଆଗାମୀ ଦିନରେ ସର୍ବଭାରତୀୟ ଠାରୁ ଆରମ୍ଭ କରିକି ଇଣ୍ଟରନ୍ୟାସନାଲ ଲେବୁଲରେ କେମିତି ନାଁ କରିବେ, ତାହା ସମସ୍ତଙ୍କର ବର୍ତ୍ତମାନ ପାଇଁ ସୁରେନ୍ଦ୍ରଙ୍କ ଉପରେ ହାତ। ତେବେ ଆଗକୁ ଦେଖିବାକୁ ରହିଲା ସୁରେନ୍ଦ୍ରଙ୍କର ଏହି ଯାତ୍ରା କେତେ ବାଟ ଯାଉଛି, ଆଉ କିଭଳି ଦେଶ ତଥା ରାଜ୍ୟ ପାଇଁ କିଭଳି ସଫଳ ଦେଉଛି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।